ହଁ ଭାଇନା, ତମ ନାଁ ପରିଚୟ ଦେଇକରି କହ। ଆଜି ଖରିଆର ସହିତ ଏ ମହାବିଦ୍ୟାଳୟ ସାମ୍ନାରେ ଯେନ୍ ବିକ୍ଷୋଭ ପ୍ରଦର୍ଶନ କରୁଛ, କେତେ କାଜି କରୁଛ ସବୁ କଥା କହ। ମୋ ନାଁ ହେଲା ବିକାଶ ରଞ୍ଜନ ଖମାରୀ, ମୁଁ ଖଡ଼ିଆଲ ସ୍ୱୟଂ ସାଥୀର କଲେଜର ଷ୍ଟୁଡେଣ୍ଟ। ଆମର ଡିମାଣ୍ଡ ହେଲା ଅଲ୍ ଷ୍ଟୁଡେଣ୍ଟ, ଅଲ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କେ କୋଭିଡ଼ ଟେଷ୍ଟ କରାଯାଉ। 90% ପାଠପଢ଼ାଟା ଅନ୍ଲାଇନ୍ରେ ହେଇଥିବାରୁ ସେଥିର୍ ଲାଗି ଅନ୍ଲାଇନ୍ ବ୍ୟବସ୍ଥା ଏକ୍ଜାମ୍ କରାଯାଉ ହେଲା। ଆଉ ମେନ୍ କଥା ହେଲା, ଆମର ସାର୍ 4-5 ଜଣଙ୍କୁ କରୋନା ଆକ୍ରାନ୍ତ ହେଇଛନ୍, ସେଥିର୍ ଲାଗି ଅନ୍ଲାଇନ୍ ଏକ୍ଜାମ୍ ଆସନ୍ତା 20 ତାରିଖ ଥିଲା, ସେ ଏକ୍ଜାମ୍କୁ ବନ୍ଦ କରିକି ଅନ୍ଲାଇନ୍ ଏକ୍ଜାମ୍ ମାଧ୍ୟମରେ କରାଯାଉ ସମସ୍ତଙ୍କର ସୁରକ୍ଷା ଲାଗି। ଯଦି ଆମର ଦାବି ପୂରଣ ନେଇ ହେବା, ଆମେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କର୍ମୁ, ଖାଲି କଲେଜ କ୍ୟାମ୍ପସ୍ରେ ନୁହେଁ, ହର୍ କଲେଜ ରାସ୍ତାରେ, ହର୍ ରାଜ୍ୟ ରାସ୍ତାରେ ଷ୍ଟ୍ରାଇକ୍ କର୍ମୁ। ଆଜି ଖାଲି ଗୋଟେ ଖରିଆଲ ସ୍ୱୟଂଶାସିତ କଲେଜରୁ ଷ୍ଟ୍ରାଇକ୍ ହେଉଛେ, କାଲକେ ସବୁ ଓଡ଼ିଶାର ସବୁ କଲେଜରୁ ଷ୍ଟ୍ରାଇକ୍ ହେବା। ଆର୍ ଷ୍ଟୁଡେଣ୍ଟ ସରକାରକେ ମୁଣ୍ଡ ନୁଆଇବାକେ ପଡ଼୍ବା, ସରକାରକେ ମୁଣ୍ଡ ନୁଆଇବାକେ ପଡ଼୍ବା, କଲେଜ କର୍ତ୍ତୃପକ୍ଷକେ ବି ମୁଣ୍ଡ ନୁଆଇବାକେ ପଡ଼୍ବା। ଷ୍ଟୁଡେଣ୍ଟର ତଳ ରାଜ୍ୟ ଆମେ ଦେଖାବା, ଆର୍ ହେତିର୍ ଲାଗି ଆମେ ଆସିଛୁ।